ଆତ୍ମରକ୍ଷା ପ୍ରଶିକ୍ଷଣର ପ୍ରଥମ ସୋପାନର ପ୍ରଥମ ଦିବସ ସେପ୍ଟେମ୍ବରରେ ପାଞ୍ଚ ଦିନ ଅକ୍ଟୋବରରେ ପାଞ୍ଚ ଦିନ ଏହିପରି ଭାବରେ ତୁମର ପ୍ରଶିକ୍ଷଣଟି 15 ଦିନରେ ଶେଷ ହେବ। ଏହି 15 ଦିନର ପ୍ରଶିକ୍ଷଣର ମୂଳ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଆମର ବାଳିକାମାନେ ବିଦ୍ୟାଳୟରେ ଥିବା ବାଳିକାମାନେ ଷଷ୍ଠରୁ ଯାଇକି ଦଶମ ଶ୍ରେଣୀର ଯେଉଁ କିଶୋରୀମାନେ ଏଇମାନେ ନିଜର ଆତ୍ମରକ୍ଷା ପ୍ରଶିକ୍ଷଣ କିପରି କରିପାରିବେ ତା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବିଦ୍ୟାଳୟରେ ଏହି ଜିନିଷଟିକୁ ଇନ୍କ୍ଲୁଡ୍ କରିଛନ୍ତି। ତମେମାନେ ବର୍ତ୍ତମାନ ଟିଭି ଖୋଲିଲା ମାନେ ଦେଖୁଥିବ ଟିଭିର ମୁଖ୍ୟ ସମାଚାର ଆସୁଛି ୱେଷ୍ଟ ବେଙ୍ଗଲର ଗୋଟେ ପିଜି କରୁଥିବା ଛାତ୍ରୀ ଡକ୍ଟର ଯାହାକୁ ଗଣଧର୍ଷଣ କରାଯାଇଛି। ଆଜି ଯଦି ସେ ଝିଅଟି ବଳି ପଡ଼ିଛି କାଲି କାହିଁକି ମୁଁ ବଳି ପଡ଼ିବିନି। ଆମେ କେତେ ସୁରକ୍ଷିତ ନିଜକୁ ମଣୁଛୁ ତେଣୁ ସରକାର ଉପଲବ୍ଧି କରୁଛନ୍ତି ଯେ ଯଦି ବାଳିକାମାନେ ବିଦ୍ୟାଳୟକୁ କଲେଜକୁ ଯିବା ସମୟରେ ଆତ୍ମରକ୍ଷା ପ୍ରଶିକ୍ଷଣ ପାଇଥାନ୍ତି ଆଉ ସେ ଆତ୍ମରକ୍ଷା ପ୍ରଶିକ୍ଷଣର ବିଭିନ୍ନ କୌଶଳ ଗୁଡ଼ିକୁ ରାସ୍ତାରେ ଯିବା ସମୟରେ ହେଉ କିମ୍ବା ଏକାନ୍ତ ସମୟରେ ହେଉ କୌଣସି ବିପଦ ଆସୁଥିବା ସମୟରେ ଯଦି ତାକୁ ବ୍ୟବହାର କରିପାରନ୍ତି ଏବଂ କାଣିଚି ହେଉ ନା କାହିଁକି କିଞ୍ଚିତ ହେଉ ନା କାହିଁକି ଆସୁଥିବା ବିପଦରୁ ନିଜକୁ ରକ୍ଷା କରିପାରିବି। ଏହି ପ୍ରୟାସରେ ସରକାର ତମମାନଙ୍କୁ ଆତ୍ମରକ୍ଷା ପ୍ରଶିକ୍ଷଣ ଭଲ ପାଇଁ ବିଦ୍ୟାଳୟ ସ୍ତରରେ ପ୍ରତି ବର୍ଷ ଯୋଜନା କରି କହୁଛନ୍ତି। ଆମର ଏଇଟା ଗୋଟେ ବଡ଼ ବିଦ୍ୟାଳୟ, ଆମ ପାଖରେ ସ୍ପେସ୍ର ବହୁତ ଅଭାବ, ଶ୍ରେଣୀଗୃହର ବହୁତ ଅଭାବ, ତେଣୁ ଏତେ ଗୁଡ଼ିଏ ପିଲାଙ୍କୁ ଶିଖାଇବା ପାଇଁ ଆମ ପାଖରେ ସ୍ଥାନର ଅଭାବ, ତେଣୁ ଏହି ଜାଗାଟି ଆମ ପାଇଁ ଠିକ ଥିଲା। ଆଜି ଆମେ ଯଦି ବ୍ୟାନରକୁ ଦେଖିବା ବ୍ୟାନରରେ ଲେଖା ହେଇଛି ରାଣୀ ଲକ୍ଷ୍ମୀ ବାଇ ଆତ୍ମରକ୍ଷା ପ୍ରଶିକ୍ଷଣ ଆଉ ନାମରେ ଧାର୍ଯ୍ୟ ଏମିତି ଏକ ମହିଳା ମହିଳାଙ୍କର କରାଯାଇଛି। ସେ ଜଣେ ବୀରଙ୍ଗନା ଥିଲେ। ମୁଁ ମ୍ୟାଡ଼ାମଙ୍କୁ ସ୍ୱାଗତ କରୁଛି ଆଜିର ପ୍ରୋଗ୍ରାମକୁ। ମ୍ୟାଡ଼ାମ ଟିକେ ରାଣୀ ଲକ୍ଷ୍ମୀଙ୍କ ଉପରେ ଆତ୍ମରକ୍ଷା ପ୍ରଶିକ୍ଷଣ ପାଇଁ ତୁମ ପାଇଁ ଯେଉଁ କଥା କହିବେ। ତୁମେମାନେ ଜାଣିଥିବ 1857 ମସିହାରେ ଯେତେବେଳେ ସିପାହୀ ବିଦ୍ରୋହ ହୋଇଥିଲା, ସିପାହୀ ବିଦ୍ରୋହରେ ଇଂରେଜ ମାନେ ଆମ ରାଜ୍ୟ ଉପରେ ଯେତେବେଳେ ଏସବୁ ଶତ୍ରୁତା ଆରମ୍ଭ ହେଲା ନିଜେ ତେଣୁ ତୁମମାନେ ରାସ୍ତାରେ ଗଲାବେଳେ କୌଣସି ସୁରକ୍ଷିତ ହେବା ପାଇଁ ହେଲେ ନିଜକୁ ଏଇ ପ୍ରଶିକ୍ଷଣ ଉପରେ ଧ୍ୟାନ ଦେବା ଦରକାର। ନିଜେ ବିରୁଦ୍ଧରେ ନିଜେ ବି ସେଇଭଳି କାର୍ଯ୍ୟକଳାପ ନ ଦେଖେଇଲେ ତାଙ୍କୁ ଆମେ ସମ୍ମୁଖ ହୋଇପାରିବା ନାହିଁ। ଏହିଭଳି ମହାଭାରତ ରାମାୟଣ ବହୁତ କିଛି ଅଛି ଆଉ ବୀରଙ୍ଗନାମାନେ ଯୁଦ୍ଧକ୍ଷେତ୍ରରେ ନିଜେ ବଳି ପଡ଼ିଛନ୍ତି। ଆମର ଦଶମ ଶ୍ରେଣୀରେ ପଢ଼ାହେଉଛି କାଳର କପୋଳ ତଳେ ଗଳ୍ପ ପଢ଼ାହେଉଛି। କାଳର କପୋଳ ତଳେ ଯେତେବେଳେ ନବରଙ୍ଗ ରାଜା ଅଶୋକ ଯୁଦ୍ଧ କଲେ କଳିଙ୍ଗ ରାଜାଙ୍କ ସହିତ ଶେଷରେ କଳିଙ୍ଗର ରାଜା ରୋଗ ରୋଗାଗ୍ରସ୍ତ ହୋଇ ରହିଲେ ସେ ଯୁଦ୍ଧ କରିବାକୁ
ତାଙ୍କର ସାହସ ଆଉ ଦମ୍ଭ ନଥିଲା, ତାଙ୍କର ଏକମାତ୍ର କନ୍ୟା ଥିଲା ରାଜେଶ୍ୱରୀ, ବୁଝିହେଲା। ତେଣୁ ରାଜେଶ୍ୱରୀ ତାଙ୍କର ସନ୍ତାନ ନଥିବାରୁ ସେଇ ଏକମାତ୍ର ଦାୟାଦକୁ ସେ ଶେଷ ବେଳକୁ ରାଜଶ୍ୟାମ ସନ୍ଦ ଦାୟିତ୍ୱ ନେଇଥିଲେ। ଯେତେବେଳେ ରାଜା ଅଶୋକ ଯୁଦ୍ଧ କରିବା ପାଇଁ ସୈନ୍ୟମାନଙ୍କୁ ନିହତ କରିଥିଲେ, ଆଉ ସେ ସେମାନଙ୍କୁ ନିଜେ ମାନେ ମଗଧର ସେନା ଆଉ ଅଶୋକଙ୍କ ଦ୍ୱାରା। ତେଣୁ ମର ଆଉ ମାର ଯୁଦ୍ଧ କ୍ଷେତ୍ରରେ ଭଲ ଆଉ ମନ୍ଦ ସବୁକିଛି ଅଛି। ତେଣୁ ଆମକୁ ଉଦ୍ୟମ କରିବାକୁ ପଡିବ, ଚେଷ୍ଟା କରିବାକୁ ପଡିବ। ଆମେ ଆଜିର ତାଲିମରେ ଆତ୍ମରକ୍ଷା ପ୍ରଶିକ୍ଷଣରେ ଦୁଇଟି ମାନେ ଥାଏ, ଗୋଟେ ହେଲା ଅଫେନ୍ସ, ଆଉ ଗୋଟେ ହେଲା ଡିଫେନ୍ସ। ଅଫିସ ମ୍ୟାଡ଼ାମ କହିଲେ କର ବା ମର, ଡୁ ଅର୍ ଡାନ୍, ଆମେ ମୃତ୍ୟୁ କରିବା, କିନ୍ତୁ ଏମିତି ଏକ ମୃତ୍ୟୁ ଆମକୁ ଦରକାର ଯେ ମୃତ୍ୟୁରେ ଆମେ ନିଜକୁ ବିଡ଼ମ୍ବନା ବୋଲି ଅନୁଭବ କରିଥିବା, ପଳାତକ ହୋଇନଥିବା କିମ୍ବା ଲାଞ୍ଛିତ ହୋଇନଥିବା। ତେଣୁ ଆମେ ଲଢି ଲଢି ମରିବାଟାକୁ ଚୟନ କରିବା, ଯେଉଁଥିପାଇଁ କି ଆମକୁ ଆମ ମନ ଭିତରେ ଆତ୍ମବଳକୁ ବଢାଇବା ପାଇଁ ଏହା ଏକ ସରକାରଙ୍କର ପ୍ରୟାସ। ଆଜିର ସେ ପ୍ରୟାସକୁ ଆମେ ପ୍ରଥମ ଦିବସରେ ପହଞ୍ଚିଛେ, ଆଉ ସମୟ ନଷ୍ଟ ନ କରି ଖରା ହେଉଛି, ଆମେ ସମୟ ନଷ୍ଟ ନ କରି ଆମେ ଆମର କାର୍ଯ୍ୟକ୍ରମକୁ ଆଜି ଆଗେଇ ନେବା। ତେଣୁ ସରକାରଙ୍କର ନୀତି ଅନୁସାରେ ଆମର ଆତ୍ମରକ୍ଷା ପ୍ରଶିକ୍ଷଣ ଦୁଇଟି ପ୍ରକାର ଦେଖିବ, ଗୋଟିଏ ହେଲା ଅଫେନ୍ସ ଆଉ ଗୋଟିଏ ହେଲା ଡିଫେନ୍ସ। ଅଫେନ୍ସ ଅର୍ଥ ହେଲା ଯଦି ଆମେ କାହାର ଚାହାଣିରୁ ଅନୁଭବ କରିପାରୁଛେ ସେଇଟା ଗୋଟେ ବ୍ୟାଡ୍ ଲୁକ୍, ଯେମିତି ବ୍ୟାଡ୍ ଟଚ୍, ଏଟା ଗୋଟେ ବ୍ୟାଡ୍ ଲୁକ୍। ଆମେ ଜାଣିପାରୁଛେ ସେ ଲୋକଟି ଆମକୁ ଯେଉଁ ପ୍ରକାର ଦେଖୁଛି ଏହା ଏକ ଅଶ୍ଳୀଳ, କାହାର ଟଚ୍ରେ ଆମେ ଜାଣିପାରୁଛେ ଏହା ଏକ ଅଶ୍ଳୀଳ ଟଚ୍। ତେଣୁ ଏଇସବୁ ଜିନିଷରେ ଇଙ୍ଗିତ ଆସିଲା ପରେ ଆମେ ନିଜକୁ ପ୍ରସ୍ତୁତ ରଖି ତା ଉପରେ ଆକ୍ରମଣ କରିବାକୁ ଆମକୁ କହିବାକୁ ଅଫେନ୍ସ। ଆଉ ଯେତେବେଳେ ଆମେ ଅନୁଭବ କରିବା କିଏ ମୋତେ ଆକ୍ରମଣ କରିସାରିଛି, ଅର୍ଥାତ୍ କିଏ ମୋର ଗଳା ଦେଇଛି, କିଏ ମୋର ପଛରୁ ଛୁଟି ଯାଇଛି, କିଏ ମୋତେ କୋଳେଇ ଧରିସାରିଲାଣି ପଛପଟୁ, ଏପରି ଷ୍ଟେଜ୍ରେ ଆମେ ଯେଉଁଟାକୁ ଆକ୍ରମଣ କରିବା ତାକୁ କହିବା ଡିଫେନ୍ସ। ତେଣୁ ସରକାରଙ୍କ ଅନୁସାରେ ଆମେ 11ଟି ଅଫେନ୍ସ ଆଉ 10ଟା ଡିଫେନ୍ସକୁ ଶିଖିବା। ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ବର୍ତ୍ତମାନ ତମେ ନଜର ରଖ ମୋ ଉପରେ, ମୋର ବର୍ତ୍ତମାନ ଆଗକୁ ଗୋଟେ ଗୋଡ଼ ଆସିଲା, କେଉଁ ଗୋଡ଼ ଆସିଲା, ବାଁ ଗୋଡ଼, ଆଉ ଆଗକୁ ସେ ହାତ ଆସିଲା ବାମ ହାତ, ପଛକୁ କଣ ରହିଲା ଡାହାଣ ଗୋଡ, ନିଜ ଛାତିକୁ ଷ୍ଟ୍ରଙ୍ଗ କରିବା ପାଇଁ ରଖିଲ ହାତ। ଯେତେବେଳେ ମୁଁ ପୋଜିସନ ତମକୁ କହିବି ସେତେବେଳେ ତମେ ଜମ୍ପ କରିବ, ତା ସହିତ ଏଇ ଆକ୍ସନ ମୁଡ଼ରେ ରହିବ, ତା ସହିତ ତମେ ମନେ ରଖ ଚିଲେଇବା। କଣ ପାଇଁ ଆମେ ଚିଲେଇବା ନା, କଥାରେ ଅଛି ପୁରୁଷମାନଙ୍କର ବଳ ଅଛି ବାହୁରେ, ଆଜି ଯେଉଁ ଭଗବାନଙ୍କ ସୃଷ୍ଟି ଅନୁସାରେ ପୁରୁଷମାନେ ହେଉଛନ୍ତି ବଳଶାଳୀ ଶାରୀରିକ ସ୍ତରରେ, କିନ୍ତୁ ମାନସିକ ସ୍ତରରେ ହେଉଛି ବହୁତ ବଳଶାଳୀ। କିନ୍ତୁ ଏଇ ଯୋଉ ଶାରୀରିକ ବଳଶାଳୀ ସେମାନେ ଭଗବାନ ଆମକୁ କହିଛନ୍ତି ବାଚନିକ ଶକ୍ତି ଦେଇଛନ୍ତି। ତେଣୁ ଆମର ଚିଲେଇବା ଦ୍ୱାରା କଣ ହଉଛି, ଆଗକୁ ଆସିକି ଯୋଉ ଲୋକଟି ମୋତେ ଆକ୍ରମଣ କରୁଛି ସେ ଜାଣିନଥିଲା ଝିଅଟି ଚିଲେଇବ ବୋଲି। ଚିଲେଇବାଟା ହଉଛି ଆମର ଗୋଟେ ଅସ୍ତ୍ର, ପ୍ରଥମ ଅସ୍ତ୍ର କଣ ଚିଲେଇବା, ପ୍ରଥମ ଅସ୍ତ୍ର କଣ ବଳଦରେ ଚିଲେଇବା, ତ ଏହିପରି ଚିଲେଇବା ଆମେ, ଯାହାଦ୍ୱାରା କି ଆଗରୁ ଆସିଥିବା ଶତ୍ରୁ କଣ କରିବ ଟିକେ ଡରିଯିବ ପ୍ରଥମେ। ତାପରେ ସେକେଣ୍ଡ ଥିଙ୍ଗ ହଉଛି ଚିଲେଇବାର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଯେ ମୋ ଆଖ ପାଖରେ ଯେ ଲୋକମାନେ କି ମୋତେ କାମ କରୁଥିବେ, ମୁଁ ଚିଲେଇବା ଦ୍ୱାରା ମୋ ପାଖ ପରିବେଶରେ ଥିବା ଲୋକମାନେ ଆଲୋଡ଼ିବେ, କଣ ଗୋଟେ ଘଟିଗଲା କି ତାଙ୍କ ନଜର ମୋ ଉପରକୁ ଆସିବ। ଏକରେ ଆମେ ଆମର ବିପକ୍ଷକୁ ଭୟ ଦେଖେଇବା, ଦୁଇରେ ସମାଜକୁ ସତର୍କ କରିବା ମୋ ପ୍ରତି କିଛି ଘଟୁଛି। ତେଣୁ ପ୍ରତ୍ୟେକ ମୁମେଣ୍ଟ ଚିଲେଇବା ସତର୍କ, ଯେମିତି ମୁଁ କହିବି କେବଳ ଦେଖିବ ପୋଜିସନ କହିଲେ କେମିତି ଚିଲଉଛି, ପୋଜିସନ ଏଇଟା ଓକେ ପତନ କରିବେ ଷ୍ଟାର୍ଟ, ଓକେ ସବୁ ପିଲା ଗୋଟିଏ ପରେ କରିବ ପୋଜିସନ, ସମସ୍ତେ ଗୋଟେ ପରେ କରିବେ ତ, କୋଉଟା
Bye.
ଏସବୁ ପଢ଼ାଇଲେ କେମିତି ଆମେ ଯଦି ପୋଜିସନ୍ ଏମିତି ରହିବ ଦରକାର ଏସବୁ ଏଇଟା
मुख्यालय एक बैंक को टेक काम टॉप करियो एक दो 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 करी दस दो जाएंगे तो चार से खड़े खड़े एक दो अलग ओके पोजीशन जेटी की ऊंचाई तो मैं हाथ करोगे तो जेटी की ऊंचाई तो मार्क की बाजार अच्छे तो जेसी ऊंचाई करोगे डेढ़ बजे होने आठ ग्राम की बाजार अच्छे मुझे लगा तो जेटी की ऊंचाई तो मैं लगा जेटी की ऊंचाई तो बटन लगा दूँ One to ten count, jump, start, run. Hey. Okay. हमको सिस्टम को आज देखो क्लास ग्रुप्स पहले तो बोलते हुए सीखी हो प्रति दिन सने बड़े दिन से देखो जो मुझे कॉमेडी क्लास ग्रुप्स क्या कहिए वो एक दो तीन को तो मैं पता है कि तीन आवाज़ को दिखा रहा है तीन ना क्यों नहीं प्लस गुड प्लस गुड थोड़ा को मच्छी के ऊपर को प्लस गुड वेरी गुड तापे में कोई भी लास्ट को विसर्जन करेगा विसर्जन नंबर पर कौन है बोल जाए जो हिंदुस्तान का बेटी था मैं जो हिंदुस्तान का बेटी को बड़े सुंदर जिंदगी दबा पाए सरकार मुक्त अपैतनिक स्कूल व्यवस्था कर जहाँ पोशाक तुम पिंधि तुम देह प्रत्येक शरीर सरकार सरकार पोशाक आम ब्याग बही आम मध्यान भोजन रिप्लेसमेंट तुम रिप्लेसमेंट भी ट्रेनिंग मत भी तुम भाई है विद्यालय हत्या तुम तेनालीरु किए देती भारत सरकार किए देती भारत सरकार बोल भारत माता ना कर भारत माता जय जयकार करेतु आम भारत जो तुम बांग्लादेश क्या देख पाकिस्तान क्या देख आम पड़ोसी देश तुलन में हिंदुस्तान बेटी करेंगे गर्व अनुभव करे हाफ बेटर लाइफ बचुचे ये सुंदर लाइफ आमको मिले जदि ईरान ईरान तुलन में अलग हो पाए कि भारत कभी मैंने पचुक हटी पड़ोसी देश तुलन में बहुत आगे अच्छे भारत ना स्लोगान करवा विसर्जन करेगा विसर्जन वेरी गुड धन्यवाद।